ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯାହାକି ପୋଷ୍ଟ ଅଫିସରେ ଥିବା IPPB account ବିଷୟରେ ଜାଣିବା ପାଇଁ। ତ ଏହା ପୂର୍ବରୁ ଆମେ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ରେ, ଯାହାକି RD ଏବଂ FD, ସେହିପରି ସୁକନ୍ୟା, PPF ଭଳି ବହୁତ ସାରା ସ୍କିମ୍ ବିଷୟରେ ଆଲୋଚନା କରିଥିଲେ। ତ ଯେଉଁ ସ୍କିମ୍ ଗୁଡ଼ା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, ତ ସେହି ସ୍କିମ୍ ମାନଙ୍କ ମଧ୍ୟରୁ ଯାହାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା IPPB account ବିଷୟରେ ଜାଣିବା ପାଇଁ। ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ IPPB account ଦ୍ୱାରା ଆପଣମାନଙ୍କୁ ମିଳୁଥିବା ସମ୍ପୂର୍ଣ୍ଣ ସୁବିଧା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯାହାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB। ତ ଏହି IPPB account ବର୍ତ୍ତମାନ ଆପଣମାନଙ୍କର ପୋଷ୍ଟ ଅଫିସର ସବୁଠୁ ଗ୍ରହଣଯୋଗ୍ୟ ବା ସ୍ୱାଗତଯୋଗ୍ୟ ଆକାଉଣ୍ଟ ରହିଛି, କାରଣ ଏହି ଆକାଉଣ୍ଟରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରୁଛି। ତ PM କିଷାନ ଟଙ୍କାଠୁ ଆରମ୍ଭ କରି ଯେକୌଣସି ସରକାରୀ ଯୋଜନାର ଟଙ୍କା ଆପଣମାନେ IPPBରେ DBT ମାଧ୍ୟମରେ ଖୁବ୍ ଜଲ୍ଦି ପାଇପାରୁଛନ୍ତି। ଏହାଛଡ଼ା IPPB ବ୍ୟାଙ୍କରେ ଯଦି ଆପଣମାନେ ଖାତାଟିଏ ଖୋଲୁଛନ୍ତି, ତ ଏଥିରେ ଆପଣଙ୍କୁ ଡୋରଷ୍ଟେପ୍ ବ୍ୟାଙ୍କିଂର ମଧ୍ୟ ସୁବିଧା ମିଳୁଛି। ତ ସେହିପରି IPPBରେ ମଧ୍ୟ ଆପଣମାନଙ୍କର ଦେଖିପାରୁଥିବେ, ଯଦି ସେଭିଂ ଆକାଉଣ୍ଟଟିଏ ଓପନ୍ କରୁଛନ୍ତି, ତାହେଲେ ଏହା ଆପଣଙ୍କ ଦୁଇ ପ୍ରକାର ରହିଥାଏ। ଗୋଟିଏ ରହିଛି ପ୍ରିମିୟମ୍ ସେଭିଂ ଆକାଉଣ୍ଟ ଏବଂ ଏହାଛଡ଼ା ଡିଜିଟାଲ୍ ସେଭିଂ ଆକାଉଣ୍ଟ। ତ ପ୍ରିମିୟମ୍ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣମାନେ ପୋଷ୍ଟ ଅଫିସର ଯେକୌଣସି କୌଣସି ଏକ ବ୍ରାଞ୍ଚକୁ ଯାଇ ଏହି ପ୍ରିମିୟମ୍ ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଯଦି ଆପଣ ଡିଜିଟାଲ୍ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ଡିଜିଟାଲ୍ ସେଭିଂ ଆକାଉଣ୍ଟ 18 ବର୍ଷରୁ ଅଧିକ ଯେକୌଣସି ନାଗରିକ, ଯାହାକି ଏଇଟା ମୋବାଇଲରେ ମଧ୍ୟ ଓପନ୍ କରିପାରିବେ। ସେହିପରି ପୋଷ୍ଟ ଅଫିସରେ ଥିବା IPPB ଆକାଉଣ୍ଟରେ ବର୍ତ୍ତମାନ ରେଗୁଲାର ସେଭିଂ ଆକାଉଣ୍ଟ ଏବଂ ବେସିକ୍ ସେଭିଂ ଆକାଉଣ୍ଟ ଭଳି ବହୁତ ସାରା ନୂଆ ନୂଆ ଯାହାକି ଆକାଉଣ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କୁ ଆକାଉଣ୍ଟ ଖୋଲିବା ସହିତ ମୋବାଇଲ ବ୍ୟାଙ୍କିଂର ମଧ୍ୟ ସୁବିଧା ମିଳିପାରୁଛି। ତ ଯେଉଁ IPPB ଆକାଉଣ୍ଟଟି ଆପଣ ଓପନ୍ କଲାବେଳେ IPPB app ଗୋଟିଏ ରହିଛି। ତ ସେଇ IPPB app ମାଧ୍ୟମରେ ଆପଣମାନେ ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ଏହି ମୋବାଇଲ ବ୍ୟାଙ୍କିଂର ଲାଭ ନେଇପାରିବେ। ତ ସେଇ IPPB account ଯଦି ଆପଣମାନେ ଖୋଲୁଛନ୍ତି, ସେଥିରେ ଆପଣମାନଙ୍କୁ ବହୁତ ସାରା ମଧ୍ୟ ବେନିଫିଟ୍ ମିଳୁଛି, ଯାହାକି ଦେଖିପାରୁଥିବେ ଆକାଉଣ୍ଟ ବାଲାନ୍ସ ଇନକ୍ୱାରି ଠାରୁ ଆରମ୍ଭ କରି ଯାହାକି ବ୍ୟାଙ୍କ ଆପଣଙ୍କର statement, transfer fund within the bank ଏବଂ ଟ୍ରାନ୍ସଫର୍ ଫଣ୍ଡରୁ ଅଦର ବ୍ୟାଙ୍କ, ଅର୍ଥାତ୍ ଗୋଟିଏ ବ୍ୟାଙ୍କରୁ ଆପଣ ଅନ୍ୟ ବ୍ୟାଙ୍କକୁ ମଧ୍ୟ ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଏହାଛଡ଼ା ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଏଇଭଳି ବହୁତ ସାରା DTH recharge ସହିତ ବହୁତ ସାରା ଅନଲାଇନ୍ ସର୍ଭିସରେ ମଧ୍ୟ କାମ କରିପାରିବେ। ଏହାଛଡ଼ା ଯଦି ଆପଣମାନେ IPPBର ମୋବାଇଲ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ସେଥିରେ ଆପଣମାନଙ୍କର UPI ଅର୍ଥାତ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଆପଣମାନଙ୍କର POSB ଯେଉଁ ଆକାଉଣ୍ଟ ରହିଛି, ତ ସେ POSB ଆକାଉଣ୍ଟରୁ ମଧ୍ୟ IPPBକୁ ଟଙ୍କା ଟ୍ରାନ୍ସଫର୍ କରିବା ସହିତ ସେ ଟଙ୍କା ମଧ୍ୟ ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଟ୍ରାନ୍ସଫର୍ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଯଦି ଆପଣ IPPBରେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣଙ୍କୁ SMS ବ୍ୟାଙ୍କିଂର ସୁବିଧା ରହିଛି। ତ SMS banking କହିବା ଯଦି ଆମେ, ତ SMS banking ପାଇଁ ଆପଣମାନେ ଯେକୌଣସି ସମୟରେ ଏହି ନମ୍ବରଟି ଦେଖିପାରୁଥିବେ, 7738062873କୁ ଯାହାକି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କର ବାଲାନ୍ସ ଇନକ୍ୱାରି ଏବଂ ମିନି ଷ୍ଟେଟମେଣ୍ଟ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହାଛଡ଼ା ଏଥିରେ ମିସ୍ କଲ୍ ବ୍ୟାଙ୍କିଂର ମଧ୍ୟ ସୁବିଧା ରହିଛି, ଅର୍ଥାତ୍ ଆପଣମାନଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ତ ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ମିସ୍ କଲ୍ ଦେଇ ଆପଣମାନଙ୍କର ବାଲାନ୍ସ ଇନକ୍ୱାରି କରିବା ସହିତ ମିନି ଷ୍ଟେଟମେଣ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଏଥିରେ ମଧ୍ୟ ଆଉ ଯଦି ଆମେ କଥା ହେବା, ତ ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍ ବର୍ତ୍ତମାନ ଯାହାକି IPPB ତରଫରୁ ପ୍ରଦାନ କରାଯାଉଛି। ତ ଆପଣମାନଙ୍କ ପାଖରେ IPPB account ଥିଲେ, ଯେଉଁମାନଙ୍କର ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍, ଯେଉଁମାନେ ପେନ୍ସନ୍ଧାରୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ପ୍ରକାର ଲାଭଦାୟକ ହୋଇଥାଏ। ଏହାଛଡ଼ା ଦେଖନ୍ତୁ, ଡୋମେଷ୍ଟିକ୍ ଯାହାକି ମନି ଟ୍ରାନ୍ସଫର୍ ଏହି ଆକାଉଣ୍ଟ ଦ୍ୱାରା ମଧ୍ୟ ଆପଣମାନେ ପାଇପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ରହିଛି ଆପଣମାନଙ୍କର DBT। ତ ଏଇ DBT ମାଧ୍ୟମରେ ସରକାରଙ୍କ ତରଫରୁ ଯେଉଁ ସବୁ ସ୍କିମ୍ର ଟଙ୍କା ପ୍ରଦାନ କରାଯାଇଥାଏ, ତ ସେଇ ସବୁ ସ୍କିମ୍ର ଟଙ୍କା ସର୍ବପ୍ରଥମେ ଆପଣମାନଙ୍କର IPPB ଆକାଉଣ୍ଟରେ ମିଳିଥାଏ। ତ ଯଦି ଆପଣମାନଙ୍କ ପାଖରେ IPPB ଆକାଉଣ୍ଟଟିଏ ଅଛି, ତାହେଲେ PM କିଷାନ ଯୋଜନା ଠାରୁ ଆରମ୍ଭ କରି NRGS ଏବଂ ସ୍କୁଲ ପିଲାମାନଙ୍କର ଯେଉଁ ସ୍କଲାରସିପ୍ ଟଙ୍କା ମଧ୍ୟ ଆପଣମାନେ ଏଇ IPPB ଆକାଉଣ୍ଟରେ ଖୁବ୍ ଜଲ୍ଦି ପାଇପାରିବେ। ଏହାଛଡ଼ା ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ସେଭିଂ ଆକାଉଣ୍ଟ ଏବଂ କରେଣ୍ଟ ଆକାଉଣ୍ଟ ଓପନିଂ କରିବାର ବ୍ୟବସ୍ଥା ରହିଛି। ତ ତାପରେ ଆମର ଯେଉଁ ରହିଛି ଆଇପିପିବିର ମାର୍ଚେଣ୍ଟ ଆକାଉଣ୍ଟ। ତ ମାର୍ଚେଣ୍ଟ ଆକାଉଣ୍ଟ କେଉଁମାନେ ଖୋଲିପାରିବେ? ତ ଯଦି ଆପଣମାନେ ମାର୍ଚେଣ୍ଟ ଆକାଉଣ୍ଟଟି ଓପନ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କର ବିଜନେସ୍ର ଯେଉଁ କ୍ୟୁଆର୍ କୋଡ଼୍, ଆପଣମାନଙ୍କୁ କ୍ୟୁଆର୍ କୋଡ଼୍ ପ୍ରଦାନ କରାଯାଇଥାଏ। ତ ସେଇ କ୍ୟୁଆର୍ କୋଡ଼୍ ମାଧ୍ୟମରେ ଆପଣ ଆପଣମାନଙ୍କର ଯେଉଁ କଷ୍ଟମରଙ୍କ ଠାରୁ ଟଙ୍କା ରିସିଭ୍ କରିପାରିବେ, ଯାହାକି ବହୁତ ଜଲ୍ଦି ଏବଂ ବହୁତ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଇଥାଏ। ଏଥିପାଇଁ କୌଣସି ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିନଥାଏ। ଏବେ ଆସନ୍ତୁ, ଆଇପିପିବିରେ ଥିବା ଏହି ସବୁ ଲାଭ କେମିତି ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଆଇପିପିବିରେ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣମାନେ ଚାହିଁଲେ ଅନଲାଇନ୍ରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଅନଲାଇନ୍ରେ ଆକାଉଣ୍ଟ ଖୋଲିଲା ପରେ ସେହି ଆକାଉଣ୍ଟକୁ ଆପଣ ପୋଷ୍ଟ ଅଫିସକୁ ଯାଇ, ଯାହାକି କେୱାଇସି ମାଧ୍ୟମରେ ନିଜ ନାମରେ କରିପାରିବେ। ଏହା ଛଡ଼ା ଯେଉଁମାନେ ଆଇପିପିବିରେ ମିଳୁଥିବା ଅନ୍ୟାନ୍ୟ ସୁବିଧା, ଯେମିତି ଟାଟା ଏଜିଏଜି, ସେଇଭଳି ବହୁତ ସାରା ଇନ୍ସୁରାନ୍ସର ମଧ୍ୟ ସୁବିଧା ନେଇପାରିବେ। ତ ସେଇ ଇନ୍ସୁରାନ୍ସ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ ଇନ୍ସୁରାନ୍ସର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାହାକି ଆଇପିପିବିରେ ଯଦି ଆପଣମାନେ ସେଇ ଇନ୍ସୁରାନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ଏହା ଛଡ଼ା ଆଇପିପିବି ଆକାଉଣ୍ଟ ଦ୍ୱାରା ଆପଣମାନଙ୍କର ପୋଷ୍ଟ ଅଫିସରେ ଥିବା ଯେକୌଣସି ଆକାଉଣ୍ଟ, ଯେପରି ସୁକନ୍ୟା, ଆରଡି, ପିଏଲ୍ଆଇ, ଏହିସବୁ ସ୍କିମ୍ର ଟଙ୍କା ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ତ ପୋଷ୍ଟ ଅଫିସରେ ଥିବା ଏଇ ଡିଜିଟାଲ୍ ଆକାଉଣ୍ଟ ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ତ ଯେଉଁମାନେ ବି ପୋଷ୍ଟ ଅଫିସରେ ଥିବା ଏହି ଆଇପିପିବି ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ମାତ୍ର 200 ଟଙ୍କାରୁ ଏଇ ଆକାଉଣ୍ଟ ଆପଣମାନେ ଓପନ୍ କରିପାରିବେ। ଯଦି ଆପଣ ମୋବାଇଲରେ ଡିଜିଟାଲ୍ ଆକାଉଣ୍ଟ ଖୋଲୁଛନ୍ତି, ତାହା ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ। କିନ୍ତୁ ପୋଷ୍ଟ ଅଫିସରେ ଯଦି ପ୍ରିମିୟମ୍ ଆକାଉଣ୍ଟ ଆପଣମାନେ ଖୋଲୁଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଡିବିଟି ଆକ୍ଟିଭ୍ ହେବା ସହିତ ସମ୍ପୂର୍ଣ୍ଣ ଯାହାକି କେୱାଇସି ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଯଦି ଆପଣ ଆଇପିପିବିର କଷ୍ଟମର ହେବା ପାଇଁ ଚାହୁଁଛନ୍ତି ବା ଆଇପିପିବିରେ ମିଳୁଥିବା ଏହିସବୁ ଲାଭ ନେବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ପୋଷ୍ଟ ଅଫିସ୍ ସହିତ ନିହାତି କଣ୍ଟାକ୍ଟ କରନ୍ତୁ। ଏହାଛଡ଼ା ଯଦି ଆପଣ ଅନଲାଇନ୍ରେ ଆଇପିପିବି ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେମିତି ଆପଣ ଅନଲାଇନ୍ରେ ନିଜ ମୋବାଇଲରେ ଘରେ ବସି ଆଇପିପିବି ଆକାଉଣ୍ଟ ଖୋଲିପାରିବେ, ସେ ବିଷୟରେ ଡିଟେଲ୍ସ ଜଣାଇଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।